ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି କୌଣସି ବ୍ୟକ୍ତି ମଧ୍ୟ ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ଅଛନ୍ତି, ତେବେ ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ଜିନିଷଟିକୁ ସେୟାର କରୁଛି, ଏହାକୁ ସର୍ବଦା ପାଖେ ପାଖେ ରଖନ୍ତୁ। ଶତ୍ରୁ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଭୟରେ ପଳାୟନ କରିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି ଆପଣଙ୍କର ମନ୍ତ୍ରତନ୍ତ୍ର ସିଦ୍ଧି ପୂଜା ପାଠ ରହିତ ଅଟେ, ଅର୍ଥାତ୍ ଆପଣଙ୍କର ଏହା ପ୍ରସ୍ତୁତ କରିବା ପାଇଁ କୌଣସି ପୂଜା ପାଠର ଆବଶ୍ୟକ ନାହିଁ, ସିଦ୍ଧି ପ୍ରାପ୍ତର ଆବଶ୍ୟକ ନାହିଁ କିମ୍ବା ମନ୍ତ୍ରୋକ୍ତ ଉଚ୍ଚାରଣ ନାହିଁ। କେବଳ ଏହି ସୂକ୍ଷ୍ମ ବିଧି ମତେ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କରୁଛି, ସେଇଭଳି ଭାବରେ ଏହାକୁ କରିକିରି ପାଖରେ ରଖନ୍ତୁ। ଶତ୍ରୁ ଆପଣଙ୍କର ସାମ୍ନାସାମ୍ନି ହେବା ମାତ୍ରେ ତା ଭିତରେ ଏଭଳି ଏକ ଅଜଣା ଅଶୁଣା କୋକୁଆ ଭୟ ସୃଷ୍ଟି ହେବ, ସେ ଆପଣଙ୍କର ସାମ୍ନାସାମ୍ନି କରିପାରିବ ନାହିଁ। ଖଣ୍ଡେ ଦୂରରୁ ଆପଣଙ୍କୁ ଦେଖିକରି ପଳାୟନ କରିବ। ଶତ୍ରୁ ଆପଣଙ୍କର ଯେଡ଼େ ବଡ଼ ଶକ୍ତିଶାଳୀ ହେଇଥାଉ, ଗୋଟିଏ ଶତ୍ରୁ ହୋଇଥାଉ କିମ୍ବା ଅନେକ ମଧ୍ୟ ଶତ୍ରୁ ହୋଇଥାଉ, ଆପଣଙ୍କର ଦର୍ଶନ ହିଁ ତା ପକ୍ଷରେ ଅସହ୍ୟ ହେବ। ସେ ଆପଣଙ୍କର କୌଣସି କ୍ଷୟକ୍ଷତି କରିବା ତ ଦୂର କଥା, ଯାହା ମଧ୍ୟ ଉନ୍ମୁକ୍ତ ଭାବରେ ବା ଗୁପ୍ତ ଭାବରେ ତନ୍ତ୍ରୋକ୍ତ ପ୍ରୟୋଗ ମଧ୍ୟ କରିବ, ତାହା ସବୁ ବିଫଳତାରେ ପରିଣତ ହେବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ରଖିବା ପାଇଁ କୌଣସି ବାରଣ ମଧ୍ୟ ନାହିଁ। କେବଳ ସାଧା ସିଧା ଢଙ୍ଗରେ ଆପଣମାନେ ଏହାକୁ କରିକି ଯଦି ନିଜ ପାଖରେ ରଖନ୍ତି, ତ ଇଏ ଆପଣଙ୍କର ସୁରକ୍ଷା ବଳୟ ଭାବରେ କାର୍ଯ୍ୟ କରିବ, ଆପଣଙ୍କର ସମସ୍ତ ଅଗ୍ରଗତି ଉନ୍ନତି ପ୍ରଗତି କରିଚାଲିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷର ରୂପରେଖଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସୁଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୂର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକି ଯଦି ଆପଣଙ୍କ ପାଖରେ କେବଳ ରହେ, ତେବେ ଆପଣଙ୍କର ପାଖାପାଖି କୌଣସି ଥିବା ଶତ୍ରୁ ଆପଣଙ୍କର ଦର୍ଶନ କଲା ମାତ୍ରେ ହିଁ ତା ଭିତରେ ଏକ ଅଜଣା ଅଶୁଣା କୋକୁଆ ଭୟ ସୃଷ୍ଟି ହେବ ଏବଂ ସାଙ୍ଗେ ସାଙ୍ଗେ ଭୟରେ ସେଠାରୁ ସେ ପଳାୟନ କରିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ଆପଣଙ୍କର ସୁରକ୍ଷା ବଳୟ ଭାବରେ କାର୍ଯ୍ୟ କରିବ ଏବଂ ଏହାକୁ ପ୍ରସ୍ତୁତ କରିବା ପାଇଁ କୌଣସି ମନ୍ତ୍ରୋକ୍ତ ଉଚ୍ଚାରଣର ଆବଶ୍ୟକ ନାହିଁ, ସିଦ୍ଧିପ୍ରାପ୍ତର ଆବଶ୍ୟକ ନାହିଁ, ପୂଜା ପାଠର ଆବଶ୍ୟକ ନାହିଁ। କେବଳ ସାଧା ସିଧା ବିଧି ମତରେ ଯଦି ଆପଣମାନେ ଏହାକୁ ରଖୁଛନ୍ତି, ତେବେ ଆପଣ ସମସ୍ତ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରହିବେ। ଶତ୍ରୁମାନେ ଆପଣଙ୍କ ଉପରକୁ ଯେତେ ମଧ୍ୟ ପ୍ରହାର କରୁଛନ୍ତି, ଅଦୃଶ୍ୟ ଭାବରେ ତନ୍ତ୍ରମନ୍ତ୍ର ଉପାୟରେ, ଗୁଣିଗାରେଡ଼ି ଉପାୟରେ, ସେ ସମସ୍ତ ତାଙ୍କର ତନ୍ତ୍ରୋକ୍ତ ପ୍ରୟୋଗ ବିଫଳ ହେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କ'ଣ ଏ ବ୍ୟକ୍ତି ପାଖରେ ରଖିଛି, ଯାହାଦ୍ୱାରା ତାକୁ କିଛି କାଟୁ କରୁନାହିଁ। ଯେତେ ମଧ୍ୟ ଯାହା କଲେ, ଯେତେ ବଡ଼ ଟାଣୁଆ ଗୁଣିଆ ନେଇକରି ଯେତେ ମଧ୍ୟ ଯାହା ପ୍ରୟୋଗ କଲେ, ସବୁ ବିଫଳ ହେଉଛି। ଏବଂ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ସମସ୍ତ ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କଠାରୁ ଦୂରେଇ ରହିବ। ଯେଉଁ ନେଗେଟିଭ୍ ଏନର୍ଜି କି ଆପଣଙ୍କର ବିଫଳତାର ସମସ୍ତ କାରଣ ପାଲଟିଥାନ୍ତି, ଆପଣଙ୍କର ସବୁ ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରୁ ଚିର ବିଦାୟ ନେବେ ଏବଂ ଆପଣ ଅଗ୍ରଗତି ଉନ୍ନତି ନିଶ୍ଚିତ ଭାବରେ କରିବେ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ କିଭଳି ଆପଣମାନେ ପ୍ରସ୍ତୁତ କରିକିରି ପାଖେ ପାଖେ ରଖିବେ, ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଇଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କୌଣସି ମଧ୍ୟ ଶତ୍ରୁ, ସେ ଏକ ହୋଇଥାଉ ବା ଅନେକ, ଆପଣଙ୍କ ପାଖ ହିଁ ମାଡ଼ିବ ନାହିଁ। ଆପଣଙ୍କ ଦର୍ଶନ ମାତ୍ରକେ ହିଁ ତା ଭିତରେ ଏକ ଅଦ୍ଭୁତ କମ୍ପନ ସୃଷ୍ଟି ହେବ, ଏକ ଅଦ୍ଭୁତ ଭୟର ବାତାବରଣ ଖେଳିବ, ସେ ଆପଣଙ୍କର ସାମ୍ନାସାମ୍ନି କରିବା ପାଇଁ ଅସମର୍ଥ ହେବ। ଶତ୍ରୁ ଆପଣଙ୍କର ଯେତେ ମଧ୍ୟ ହୀନ ହୋଇଥାଉ ଅଥବା ଶକ୍ତିଶାଳୀ ହୋଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଶତ୍ରୁ ହିଁ ଶତ୍ରୁ ଏବଂ ଶତ୍ରୁକୁ ହିଁ ସବୁବେଳେ ନିପାତ କରିବା ପାଇଁ ଅଛି ଏବଂ ତାର ଉଚିତ ଜବାବ ମଧ୍ୟ ଦେବା ପାଇଁ ଅଛି। ତେବେ ଶତ୍ରୁକୁ ଆପଣ ଯଦି ସିଧାସଳଖ ଯାଇ ଜବାବ ଦେଉଛନ୍ତି, ତା ଆପଣଙ୍କର ବିଜ୍ଞତାର ପରିଚାୟକ ଲକ୍ଷଣ ନୁହେଁ, ଯେହେତୁ ଶତ୍ରୁର ସବୁବେଳେ ମନ୍ଦ ବୁଦ୍ଧି, ଆପଣଙ୍କର ଅନିଷ୍ଟ କରିବା ପାଇଁ ସେ ସଦାସର୍ବଦା ତତ୍ପର। ବେଳ ସୁଯୋଗ ଉଣ୍ଡିକିରି ସେ ଆପଣଙ୍କ ଉପରେ ଗୁପ୍ତ ଭାବରେ ପ୍ରହାର କରିଥାଏ କିମ୍ବା ଉନ୍ମୁକ୍ତ ଭାବରେ ପ୍ରହାର କରିଥାଏ, ଯାହାକି ଆପଣଙ୍କର କ୍ଷୟକ୍ଷତି ନିଶ୍ଚିତ ଭାବରେ ଘଟିଥାଏ। ଅତେବେ ଏହି ହେଉଛି ଶକ୍ତିଶାଳୀ ତନ୍ତ୍ରୋକ୍ତ ଉପାୟ, ଯାହା ମାଧ୍ୟମରେ କି ଶତ୍ରୁ ନା ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିପାରିବ କିମ୍ବା ଆପଣଙ୍କ ସାମ୍ନାସାମ୍ନି ଆସିକରି ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ କିମ୍ବା ଆପଣଙ୍କର ମାନ ସମ୍ମାନ ଏଥିପାଇଁ କ୍ଷୁଣ୍ଣ ହେବ। ତେବେ ଆପଣମାନେ ଏହାକୁ କିଭଳି ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣ ଶତ୍ରୁଠାରୁ ସୁରକ୍ଷିତ ରହିବେ, ଆପଣଙ୍କର ଏକ ସୁରକ୍ଷା ବଳୟ ଭାବରେ କାର୍ଯ୍ୟ କରିବ ଏବଂ ଏହାଦ୍ୱାରା କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଯାହାକି ଆପଣଙ୍କର ସମସ୍ତ ଅବନତିର କାରଣ ହୋଇଥାଏ। ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣ କ'ଣ କରିବେ ନା, ଯେକୌଣସି ବୁଧବାର ଦିନ ଆପଣଙ୍କର ପାଖାପାଖି ଥିବା କୌଣସି ନିମ ଗଛ ମୂଳକୁ ଯିବେ। ସେଠାରେ ଧୂପକାଠିଟିଏ ଲଗେଇକିରି ଜଳାର୍ପଣ କରିକିରି ଏକ ଛୋଟ ନିମ କାଠିକୁ ସେଠୁ ସଂଗ୍ରହ କରିବେ। ତେବେ ନିମ କାଠିକୁ ସଂଗ୍ରହ କରିବା ପୂର୍ବରୁ ଆପଣ ସେଇଠି ବୃକ୍ଷରାଜଙ୍କୁ ରିକ୍ୱେଷ୍ଟ କରିବେ ଯେ ହେ ବୃକ୍ଷରାଜ, ମୁଁ ଆପଣଙ୍କୁ ଗୋଟେ କାଠିକୁ ଏଠୁ ସଂଗ୍ରହ କରୁଛି, ଏଇ କାଠିଟି ମୋ ପାଖରେ ଏହି ବିଧି ମତେ ରହିବ। ଏବଂ ରହିଲା ପରେ ମୋର ଯେତେ ମଧ୍ୟ ଶତ୍ରୁ ଅଛନ୍ତି, ଶତ୍ରୁମାନଙ୍କର ଆପଣ ବିନାଶ କରିବେ ଏବଂ ଶତ୍ରୁମାନେ ଯାହା ମଧ୍ୟ ମୋ ଉପରକୁ ତନ୍ତ୍ରମନ୍ତ୍ର ଗୁଣିଗାଡ଼ି ଅଦୃଶ୍ୟ ଭାବରେ ପ୍ରୟୋଗ କରୁଛନ୍ତି, ତାକୁ ପ୍ରତିହତ କରିବେ। ଏଇଭଳି ଭାବରେ ବୃକ୍ଷରାଜକୁ ରିକ୍ୱେଷ୍ଟ କରିକିରି ସେଠାରେ ଜଳାର୍ପଣ କରି ଧୂପବତୀ ଅଗରବତୀ ଜଳେଇକିରି ନିମ ଗଛର ଦକ୍ଷିଣ ଭାଗରୁ ଆପଣ କ୍ଷୁଦ୍ର ଏକ କାଠିକୁ ସଂଗ୍ରହ କରିବେ। ତେବେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯାଇଥିବେ। ଏଇଭଳି ଭାବରେ ସେଠୁ କାଠି ଖଣ୍ଡେ ସଂଗ୍ରହ କରିକିରି ଆଣିକିରି ତାକୁ ଗୃହକୁ ଆଣିବେ। ନିଜର ପୂଜା ଘରେ ସେଇ କାଠିଟିକୁ ନେଇକିରି ଆପଣ ଗୋଟିଏ ଶୁଦ୍ଧ କଳା କପଡ଼ା ଉପରେ ରଖିବେ। ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ। କଳା କପଡ଼ାଟି ଆପଣଙ୍କର କୌଣସି କଳା ରୁମାଲ ହୋଇପାରେ କିମ୍ବା ଆପଣଙ୍କର ସଦ୍ୟ କ୍ରୟ ହୋଇଥିବା କଳା କପଡ଼ା ହୋଇପାରେ। ବିଶେଷ ବଡ଼ କଳା କପଡ଼ାର ଆବଶ୍ୟକ ନାହିଁ, କେବଳ କାଠିଟି ଲୁଚିଲା ଭଳି ଗୋଟେ କ୍ଷୁଦ୍ର କଳା କପଡ଼ା ଦରକାର। କଳା କପଡ଼ା ଉପରେ ଆପଣ ସେ କାଠିଟିକୁ ରଖିକିରି ନିଜର ଇଷ୍ଟଦେବଙ୍କୁ ସୁମରଣ କରିକିରି ସେହି କାଠିଟିକୁ ସେଇ କଳା କପଡ଼ା ସହାୟତାରେ ତାକୁ ଭଲ ଭାବରେ ଗୋଲ ଗୋଲ କରିକିରି ଗୁଡ଼େଇ ନେବେ ଏବଂ ଗୋଟେ କଳା ସୂତା ସାହାଯ୍ୟରେ ତାକୁ ଭଲ ଭାବରେ ବାନ୍ଧି ଦେବେ। ବର୍ତ୍ତମାନ ଏଇ ଗୋଟିକୁ ଆପଣ ନିଜର ସାର୍ଟ ପ୍ୟାଣ୍ଟ ପକେଟରେ ହଉ କିମ୍ବା ଲେଡ଼ିସ୍ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ହଉ, ଏହାକୁ ସୁରକ୍ଷିତ କରିକି ରଖିବେ। ଯେପର୍ଯ୍ୟନ୍ତ ଏହା ଥିବ, ଆପଣମାନେ ଲକ୍ଷ୍ୟ କରିବେ ଏ ଗୋଟେ କ୍ଷୁଦ୍ର ସାମାନ୍ୟ କ୍ରିୟା, ଯେଉଁଥିରେ କୌଣସି ତନ୍ତ୍ରମନ୍ତ୍ର ଆପଣ କଲେ ନାହିଁ, ପୂଜା ପାଠ କଲେ ନାହିଁ, ମନ୍ତ୍ରୋକ୍ତ ଉଚ୍ଚାରଣ କଲେ ନାହିଁ। ଦେଖିବେ ଏଇ ସାଧାସିଧା ଢଙ୍ଗରେ ଯେପର୍ଯ୍ୟନ୍ତ ଏହି କାଠିଟି ଏଇ କଳା କପଡ଼ାରେ ଗୁଡ଼ା ହେଇକିରି ପାଖରେ ଥିବ, ନା ନେଗେଟିଭ ଏନର୍ଜି ଆପଣଙ୍କୁ ସ୍ପର୍ଶ କରିବ, ନା କୌଣସି ଶତ୍ରୁ ଆପଣଙ୍କର ସାମ୍ନାସାମ୍ନି କରିପାରିବ। ଏହା ଏକ ସାଧାରଣ କଥା ଆପଣଙ୍କୁ ଲାଗୁଥିଲେ ହିଁ ଏହାର ଅସାଧାରଣ ତତ୍ତ୍ୱ, ଅସାଧାରଣ ତନ୍ତ୍ରୋକ୍ତ ଶକ୍ତି ଆପଣ ସେତେବେଳେ ହିଁ ବୁଝିପାରିବେ ଯେତେବେଳେ ଆପଣମାନେ ଏହାକୁ ପାଖରେ ରଖିବେ। କୌଣସି ଶତ୍ରୁ ଆପଣଙ୍କର ପାଖ ମାଡ଼ିପାରିବ ନାହିଁ। ଧ୍ରୁବ ସତ୍ୟ, ଆପଣଙ୍କୁ ଖଣ୍ଡେ ଦୂରରୁ ଦେଖିଲା କ୍ଷଣି ସେ ତାର ବାଟ ଭାଙ୍ଗିବ। ଆପଣଙ୍କ ଉପରେ ନା କୌଣସି ଆଡ଼ୁ ସାଡ଼ୁ ବାଜେ କଥାବାର୍ତ୍ତା କରିପାରିବ, ଆପଣଙ୍କର ମାନ ସମ୍ମାନକୁ କ୍ଷୁଣ୍ଣ କରିପାରିବ କିମ୍ବା ଅଦୃଶ୍ୟ ଭାବରେ ରହିକରି କୌଣସି ଗୁଣିଆ ସହାୟତାରେ ଗୁଣିଗାଡ଼ି ପ୍ରୟୋଗ କରିକିରି ଆପଣଙ୍କର ଅଶେଷ କ୍ଷୟକ୍ଷତି ସାଧନ କରିପାରିବ। ଆପଣମାନେ କ୍ରିଏଟିଭ୍ କରନ୍ତୁ, କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଯେଉଁ ବନ୍ଧୁବାନ୍ଧବ ପ୍ରିୟ ପରିଜନମାନେ ଆପଣଙ୍କର ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ସୂକ୍ଷ୍ମ ସରଳ ସହଜ ଉପାୟଟିକୁ ଅନୁସରଣ କରିକି ସେମାନେ ଶତ୍ରୁ କବଳରୁ ଚିରଦିନ ପାଇଁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।